ଶ୍ରୀ ସର୍ବମଙ୍ଗଳା ସ୍ତୁତି। କାକଟପୁରରେ ତୋର ନିଜ ଘର, 16 ସ୍ତମ୍ଭେ କଲୁ ସ୍ଥାନ। ଅପୁତ୍ରିକ ନାରୀ ପୁତ୍ର ଦାନ ପାଏ, ଅନ୍ଧ ପାଏ ଚକ୍ଷୁଦାନ। ମାଗୋ ସର୍ବମଙ୍ଗଳା କୂଳେ ଲଗାଅ ପ୍ରାଣିକ ଭେଳା। ସଙ୍କଟ ତାରିଣୀ ବିପଦ ନାଶିନୀ, ନାମ ଅଟଇ ତୋହର। ଘୋର ସଙ୍କଟରେ ବିପଦ ପଡ଼ିଛି, ମଙ୍ଗଳା ବାରେ ଉଦ୍ଧାର। ମାଗୋ ମହିଷା ମର୍ଦିନୀ, ହେଳେ ଧନୁଜ ବଳ ନାଶିନୀ। ଶିରରେ ସୁବର୍ଣ୍ଣ ମୁକୁଟ ଶୋଭଇ, ଲଲାଟେ ଚିତା ସିନ୍ଦୁର। ରତ୍ନ ଓଢ଼ି ଆଣି କଟିରେ ଖଞ୍ଜିଲେ, ପାଦରେ ସୋହେ ନୂପୁର। ମାଗୋ ସର୍ବସହିଣୀ, ମଥା ପରେ ସୋହେ ମଥାମଣି। କଳା ମେଘି ଶାଢ଼ୀ ପିନ୍ଧିଥାଉ ଭିଡ଼ି, ତୋତେ ଦିଶଇ ସୁନ୍ଦର। ରଙ୍ଗ ପୁଷ୍ପ ମାଳ ଗଳାରେ ଲମ୍ବିଛି, ପୁଣି ଚାପ ସରି ମାଳ। ମାଗୋ ହିମ ଦୁଲଣୀ, ଲୋକନାଥଙ୍କର ପାଟରାଣୀ। ସିଂହ ଯେ ସାରଳା ବୋଲାଉ ଜନନୀ, ବାଙ୍କି ଗଡ଼େ ଚର୍ଚ୍ଚିକାଇ। ବାଣପୁରେ ଭଗବତୀ ତୁ ବୋଲାଉ, ଯାଜପୁରେ ବିରଜାଇ। ମାଗୋ ଦୟା ସାଗରୀ, ଦୟା ନ କଲେ ମୁଁ ଗଲି ସରି। କଟକରେ ସୁପ୍ରତିଷ୍ଠିତ ଚଣ୍ଡୀ, ନାମ କାକଟପୁରେ ମଙ୍ଗଳା। ସିଦ୍ଧରାମ ଚଣ୍ଡୀ ବୋଲାଉ ଜନନୀ, କ୍ଷେତ୍ର ମଧ୍ୟରେ ବିମଳା। ମାତା ସିଂହ ବାହିନୀ, କୃପା ବହିବ ମୋଠାରେ ପୁଣି। ଗାଳି ମୁଁ ସହଇ, ଗର୍ବ ନ ସହଇ, ଦଣ୍ଡକେ ଚୂର୍ଣ୍ଣ କରଇ। ଯେହୁ ମୋତେ ହୃଦୟରେ ଭାବିଥାଇ, ଅଭୟ ବର ଦିଅଇ। ତାର ହୃଦୟ ହୋଇ, କୃପା ଦୃଷ୍ଟି ମୁଁ ନିରଖେଇ। ତୋତେ ଯେଉଁ ଜନ ମନ୍ଦ ବିଚାରଇ, ବଂଶ ଛେଦଇ ତାହାର। ତୋ ଡାକ ଶୁଣିଲେ କାଳିକା ପେଶିବି, ଖଡ଼ଗେ ଛେଦିବି ଶିର। ଆରେ କହୁଛି ମୁହିଁ, ତୋର ବିପତ୍ତି ରହିବ ନାହିଁ। ଶତ୍ରୁ ଯେବେ ତୋତେ ମନ୍ଦ ବିଚାରିବେ, ମୋ ନାମ ଧରିବୁ ଚିତ୍ତେ। ତୋର ଡାକକୁ ମୁଁ ଶ୍ରବଣ ଡେରିଛି, ରଖିବି ମାରି ତୁରିତେ। ଆରେ କହୁଛି ଏବେ, ସର୍ବଠାରେ ଅଛି ଗୁପ୍ତ ଭାବେ। ଶ୍ରୀମୁଖରେ ଯାହା ଆଜ୍ଞା ଦେଇଅଛୁ, ବୋଲେଇ ରଖିବି ତୋତେ। ତୋତେ ଯେତେବେଳେ ବିପତ୍ତି ପଡ଼ିବ, ପଣତ ଦେବି ତୁରିତେ। ଆରେ କହୁଛି ତୋତେ, ତୁହି ଭାବୁଥିବୁ ହୃଦୟରେ ମୋତେ। ଘରୁ ଯେତେବେଳେ ବାହାର ହୋଇବୁ, ସୁମରିଲେ ନାମ ମୋର। ଆଗେ ଆଗୁଆଣି ହୋଇଥିବି ମୁହିଁ, ତୁ ଥିବୁ ମୋର ପଛର। ଆରେ ଶୁଣରେ ବଳା, ଶତ୍ରୁ ମୁଖେ ଲଗାଇବି ମୁଁ କଳା। ସୁସ୍ଥାନ ଦକ୍ଷିଣ ପ୍ରାଚୀ ନଦୀ ତଟେ, ତହିଁ ଅଠେ ତୁମ୍ଭ ବାସ। ହୀନ ଭକ୍ତ କହେ ମୋ ଦୁଃଖ ନ ଗଲା, ମାଙ୍କୁ କରିଣ ଆସ। ମାଗୋ ରଖିବ ମୋତେ, ତୁମ୍ଭ ପଣତ ତଳେ ତୁରିତେ। ମାଗୋ ରଖିବ ମୋତେ, ତୁମ୍ଭ ପଣତ ତଳେ ତୁରିତେ।